ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ଓଡ଼ିଆ ଯତିନର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ଅକ୍ଷୟ ତୃତୀୟା ପାଇଁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଆଜି ହେଉଛି ଓଡ଼ିଆମାନଙ୍କର ପବିତ୍ର ପର୍ବ ଅକ୍ଷୟ ତୃତୀୟା ତେଣୁ ଆସନ୍ତୁ ଆଜି ଗୋଟେ ଦମଦାର ଖାଇବା ମୁଁ ଆପଣମାନଙ୍କୁ ଆଣିକି ଦେବି ତେଣୁ ମୋ ସହିତ ରୁହନ୍ତୁ ଗୋଟେ ସିନ୍ସିୟର୍ ରିକ୍ୱେଷ୍ଟ ଯଦି ମୋର ଭିଡ଼ିଓଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି କିଛି ସାଙ୍ଗମାନଙ୍କୁ ଧରି ମୁଁ ଆଜି ବାହାରୁଛି ତିର୍ତ୍ତୋଲ ଯେଉଁଠି ମୋର ଜଣେ ବଡ଼ ଭାଇଙ୍କର ଘର ପ୍ରତିଷ୍ଠା ହେବ ଆଜି ଘର ପ୍ରତିଷ୍ଠା ଭୋଜି ଖାଇଲା ପରେ ଆମେ ଯିବା ମା ସାରଳାଙ୍କୁ ଦର୍ଶନ କରିବା ପାଇଁ ମା ସାରଳାଙ୍କ ପାଖରେ ଦର୍ଶନ ଯାହା ଯାହା କରିବି ଆପଣମାନଙ୍କୁ ମୁଁ ଉପସ୍ଥାପନ କରିବି ଏବଂ ଆପଣମାନଙ୍କୁ ସାଥିରେ ନେଇକି ଚାଲିବି ଘର ପ୍ରତିଷ୍ଠା ତିର୍ତ୍ତୋଲର ଗୋଟେ ନିକଟ ଗାଁରେ ତାଙ୍କର ଘର କରୁଛନ୍ତି ତେଣୁ ଆସନ୍ତୁ ଯିବା ତାଙ୍କର ଘର ପ୍ରତିଷ୍ଠା ପାଇଁ ଘର ପ୍ରତିଷ୍ଠା ଦେଖିଲା ପରେ ମୁଁ ଆପଣଙ୍କୁ ପୁଣି ମା ସାରଳାଙ୍କର ମନ୍ଦିର ଦର୍ଶନ ବି ନେବି ଭୁବନେଶ୍ୱର ବାହାରିଲା ବେଳେ ଟିକିଏ ଡେରି ହୋଇଗଲା ଆମର ତେଣୁ 10:30 ଭୁବନେଶ୍ୱରରୁ ବାହାରିଲୁ ବର୍ତ୍ତମାନ ଟେମ୍ପରେଚର୍ ବି ଭଲ ଅଛି ୱେଦର କଣ୍ଡିସନ୍ ବି ବହୁତ ବଢ଼ିଆ ଗତକାଲି ଟିକିଏ ବର୍ଷା ହୋଇଯାଇଛି ସେଥିପାଇଁ ୱେଦର କଣ୍ଡିସନ୍ ବି ଥଣ୍ଡା ଟିକିଏ ଅଛି ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ବାହାରିଲୁ ସେ ଯୁଗଳ ଭାଇର ଘର ପ୍ରତିଷ୍ଠା ତିର୍ତ୍ତୋଲ ପାଖରେ ତେଣୁ ବର୍ତ୍ତମାନ ଆମେ ଏ ହେଉଛି ଏଇଟା କ'ଣ କି ନଗର ସପ୍ତଶତୀ ନଗର ଏଇଟା ସପ୍ତଶତୀ ନଗର ଆମର ଏଠି ଆଉ ଜଣେ ସାଙ୍ଗ ଆମର ଅମିୟ ଏଇଠି ରହୁଛି ଇଏ ଆମର ସମୁଦି ରବି ତେଣୁ ଗାଡ଼ି ଆମର ଏଇଠି ଆମେ ବର୍ତ୍ତମାନ ତିର୍ତ୍ତୋଲ ବଜାରରେ ପହଞ୍ଚିଗଲୁ ତିର୍ତ୍ତୋଲ ବଜାର ପରେ ପେଟ୍ରୋଲ ପମ୍ପ ପରେ ପରେ ଆମର ସାଙ୍ଗ ଯିଏ ଯୁଗଳ ଭାଇ ତା ଘରକୁ ଯିବାକୁ ପଡ଼ିବ ଇଏ ହେଉଛି ସେଇ ରାସ୍ତା ଯେଉଁଟା ଆମେ ଆସିଲୁ କଟକ ପାରାଦ୍ୱୀପ ରାସ୍ତାରେ ଆସିଲୁ ତିର୍ତ୍ତୋଲ ବଜାର ତିର୍ତ୍ତୋଲ ବଜାର ପରେ ପେଟ୍ରୋଲ ପମ୍ପ ବାଁ ପଟେ ପଡ଼ିଲା ତାପରେ ପରେ ଯେଉଁ ରାସ୍ତାଟା ଯାଇଛି ଏଇଟା ହେଉଛି ତାଙ୍କ ଗାଁକୁ ଆମେ ମହାନଦୀ ବ୍ରିଜ୍ ପାରି ହୋଇକି ମନ୍ତେଇ ଅନ୍ତେଇ ରାସ୍ତାରେ ଯାଉଛୁ ସେ ରାସ୍ତା କଣ୍ଡିସନ୍ ଏତେ ଭଲ ନାହିଁ ବର୍ତ୍ତମାନ ରାସ୍ତା କାମ ହେବା ପାଇଁ ରେଡ଼ି ହେଉଛନ୍ତି ଜିନିଷପତ୍ର ସବୁ ପଡ଼ିଛି ରାସ୍ତା ତିଆରି କରିବା ପାଇଁ ମୁଁ ଭାବୁଛି ବୋଧେ ଆଉ କିଛି ଦିନ ଭିତରେ ରାସ୍ତାଟି ସୁଧୁରି ଯାଇଥିବ ନହେଲେ ରାସ୍ତାର କଣ୍ଡିସନ୍ ଏକଦମ କଦର୍ଯ୍ୟ ଅଛି ମହାନଦୀ ବ୍ରିଜ୍ ଭିତରେ ଉପରେ ବର୍ତ୍ତମାନ ଆମେ ଯାଉଛୁ ମହାନଦୀରେ ପାଣି ଅଛି ଏମିତି ନୁହେଁ ଯେ ମହାନଦୀ ଏକଦମ ଶୁଖିଯାଇଛି ବହୁତ ସୁନ୍ଦର ଆମର ନେଚର ସହିତ ଆମେ ଯାଉଛୁ ଆମେ ଯୁଗଳ ଭାଇ ଘରେ ପହଞ୍ଚିଲୁ ଆସିକି ତାଙ୍କ ଘରକୁ ଯିବାକୁ ପଡ଼ିବ ଆସନ୍ତୁ ଯିବା ଇଏ ଗାଁରେ
ଟିପିକାଲ ଗାଁ ରାସ୍ତା ବଡ଼ କଥା ଯେ ଏପଟେ ଯିବାକୁ ପଡ଼ିବ ତାଙ୍କ ଯେଉଁଠି ଘର ପ୍ରତିଷ୍ଠା କରୁଛନ୍ତି ଦେଖିବା ସେ ଘର ଯାଇକି ପ୍ରସାଦ ସେବନ ପୂର୍ବରୁ ମୋତେ ଟିକେ ଡାକି ନେଇଗଲେ ଦେଖିବା ପାଇଁ ତାଙ୍କର ଯାହାକୁ କୁହନ୍ତି ଖନ୍ଦାଶାଳ, ଯେଉଁଠି ରୋଷେଇ ହୁଏ ତାକୁ କୁହନ୍ତି ଖନ୍ଦାଶାଳ। ସେ ଖନ୍ଦାଶାଳରେ କେମିତି ରୋଷେଇ ହେଉଛି ଗାଁରେ ସେଇଟା ମୋତେ ଦେଖାଉଥିଲେ। କାଠ ଚୁଲିରେ ରୋଷେଇ କରାହେଇଛି, ତାଙ୍କର ଆଇଟମ୍ ଭିତରେ ଓରିଆ କରିଛନ୍ତି, ବଢ଼ିଆ ବାଡ଼ିଆ ଡାଲମାଟେ କରିଛନ୍ତି, ଆଳୁ ପୋଟଳ ରସା, ଆମ୍ବ ଖଟା, କ୍ଷୀରି, ମିଠା ତାଙ୍କର ପ୍ରସାଦରେ କରିଛନ୍ତି। ପ୍ରସାଦର ଗୋଟେ ଅଦ୍ଭୁତ ବାସ୍ନା ଆସେ, ସେଇ ବାସ୍ନାଟା ମୁଁ ଏଠି ଉପଲବ୍ଧି କରୁଛି। କାହିଁକି ନା ମୁଁ ଏତେ ଜାଗା ଦେଖିଛି, ସବୁ ଜାଗାର ପ୍ରସାଦର ଗୋଟେ ନିଆରା ବାସ୍ନା ଆସେ, ଆଉ ତା'ର ଟେଷ୍ଟ ବି ଡିଫରେଣ୍ଟ। ଆମେ ଯେତେ ଘରେ କଲେ ବି ସେଇ ଟେଷ୍ଟ କାହିଁ ଆସେନି, ମୁଁ ଜାଣିପାରେନି ୟାର ମହତ୍ତ୍ୱ କ'ଣ ଅଛି। ଇଏ ସବୁ ଭଗବାନଙ୍କ ଲୀଳା, ଏଥିରେ ଆମେ କିଛି କରିପାରିବା ମୋତେ ତ ଲାଗୁନି ଆମେ କିଛି କରିପାରିବା, ଏସବୁ ତ ଆମ ହାତରେ କିଛି ନାହିଁ। ଆମେ ବର୍ତ୍ତମାନ ସିଦ୍ଧାନ୍ତ ନେଉଛୁ ପ୍ରସାଦ ସେବନ କଲା ପରେ ଟିକିଏ ମାଆଙ୍କ ପାଖକୁ ଶାରଳାଙ୍କ ଦର୍ଶନ କରିବା ପାଇଁ ଯିବୁ। ଅନ୍ନ ଡାଲମା ଖଟା ଆଳୁ ପୋଟଳ ତରକାର ମୁଁ ଏବେ ଶାରଳାଙ୍କ ପୀଠରେ ଆସି ପହଞ୍ଚିଲି। ତିର୍ତ୍ତୋଲ ଠାରୁ ଫେରିବା ବେଳେ ମେନ୍ ରୋଡ଼ ଠାରୁ ଏଇଟା ପଡ଼ିବ, ଆଉ 5 କିଲୋମିଟର ପରେ ପଡ଼ୁଛି ମନ୍ଦିର। ଆସନ୍ତୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ବିଷୟରେ କିଛି ଚୁମ୍ବକେ କିଛି ଜାଣିବା। ପ୍ରଥମେ ଆପଣଙ୍କୁ ମୁଁ କହିଦିଏ ଯେ ୟାର ଦୂରତା କେତେ। ଭୁବନେଶ୍ୱର ଠାରୁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ପର୍ଯ୍ୟନ୍ତ ଆସିବା ପାଇଁ ହେଲେ 78 କିଲୋମିଟର୍ସ, କଟକ ଠାରୁ ଏଇଟା ମୁଁ ଦେଖୁଥିଲି 56 କିଲୋମିଟର୍ସ। କେମିତି ଆସିବେ? ଆମର ଏଠି ବସ୍ ଫ୍ୟାସିଲିଟି ଅଛି, ରାସ୍ତା ବି ବହୁତ ସୁନ୍ଦର ରାସ୍ତା। ଆପଣଙ୍କର ଆସିବା ପାଇଁ ଆମର ଜଗତସିଂହପୁର କିମ୍ବା କଟକ କିମ୍ବା ଭୁବନେଶ୍ୱରରୁ ଆପଣ ବସ୍ ସେବା ଉପଲବ୍ଧ। ଆପଣ ବସ୍ରେ ଆସି ସିଧା ଆସି ଦର୍ଶନ କରିକି ଏଠୁ ଯାଇପାରିବେ, ନହେଲେ ନିଜ ବାଇକ୍ ସ୍କୁଟିରେ ବି ଆସିପାରିବେ। ଟ୍ରେନ୍ ଲାଇନ୍ ପାଇଁ ଏଠି ଗୋଟେ ଛୋଟିଆ ପାସେଞ୍ଜର ହଲ୍ଟ ଅଛି, ଶାରଳା ରୋଡ଼ ଆମର ତେନ୍ତୁଳିପଡ଼ା ପାଖାପାଖି ଗୋଟେ ଅଛି ପାସେଞ୍ଜର ହଲ୍ଟ, ଯେଉଁଟା ପାରାଦୀପ ଲାଇନ୍ କି ଯେଉଁ ଟ୍ରେନ୍ ଯାଇଛି ସେଠି ଆସି ଓହ୍ଲେଇକି ଆପଣ ଆସିପାରିବେ। ନହେଲେ ନିୟରେଷ୍ଟ ରେଲୱେ ଷ୍ଟେସନ୍ ଆକ୍ଚୁଆଲି ହେଉଛି କଟକରେ। ଏଠି ପୂଜଙ୍କୁ ମୁଁ ପଚାରୁଥିଲି, ସେ କହିଲେ ଇଏ ଆମର 8ଟି ଶକ୍ତିପୀଠ ଯେଉଁ ଓଡ଼ିଶାରେ ଅଛି ତା ଭିତରୁ ଆମର ଶାରଳା ପୀଠ ହେଉଛି ଅନ୍ୟତମ। ଏଠି ଆମର ମା ଶାରଳାଙ୍କୁ ଆମର ବାଗଦେବୀ ବୋଲି କୁହାଯାଏ, ବା ବିଦ୍ୟାଦେବୀ ବା ବାଗଦେବୀ କୁହାଯାଏ। ଏଠି ମା ସତୀଙ୍କର ଜିହ୍ୱା ପଡ଼ିଛି, ସେଥିପାଇଁ ଏଇଟା ଗୋଟେ ଶକ୍ତିପୀଠ ବୋଲି ସେମାନେ କହୁଛନ୍ତି। ମନ୍ଦିର ବିଷୟରେ ମୁଁ ଯାହା ଶୁଣିଲି, ଏଠି ଆଫଗାନ ସୁଲତାନ ସେନାପତି ଯିଏ ଥିଲେ କଳାପାହାଡ଼ ଆକ୍ରମଣ କରିଥିଲେ, ସେତେବେଳେ ମାଆଙ୍କର ଜଣେ ସେବକ ସିଏ ସ୍ତ୍ରୀ ବେଶରେ ଭିତରକୁ ଯାଇକି ଗୋଟେ ବଡ଼ ପାଣି ଗରା ଧରିକି ତା ଭିତରେ ମାଆଙ୍କର ବିଗ୍ରହକୁ ଲୁଚେଇକି ନେଇକି ଆସିବା ବେଳେ କଳାପାହାଡ଼ର ହାବୁଡ଼ରେ ପଡ଼ିଥିଲେ। କଳାପାହାଡ଼ କହିଲା ଯେ ମୁଁ ପାଣି ପିଇବି, ମାଆ କହିଲେ
ଯେ ମୁଁ ଯାଉଛି ପାଣି ଆଣିବା ପାଇଁ, ପାଣି ଆଣିକି ଦେବି। ତାପରେ ଆସି ଏଇ ଯେଉଁ କୁଣ୍ଡ ଆପଣ ଦେଖିଲେ ବିରାଟ ପୋଖରୀ, ଏଇଟା ଏଇଟା ହେଉଛି ବିଶ୍ୱମ୍ବର ପୋଖରୀ ଆଗକୁ କୁହନ୍ତି। ସେଇ ପୋଖରୀର ଗଣ୍ଡ ବା ମଝିକି ଯାଇକି ସେ ବିଗ୍ରହଟିକୁ ଲୁଚାଇ ଦେଇଥିଲେ। ମାଆଙ୍କର ବିଗ୍ରହ ୟା ଭିତରେ ପାତାଳି ହୋଇଥିବାର ପ୍ରମାଣ ଅଛି। ଅତୀତରେ ଯବନ ମାନେ ଆକ୍ରମଣ ବି କରିଛନ୍ତି, ବହୁତ ଗୁଡ଼ିଏ ଆମର ମନ୍ଦିର ଧ୍ୱଂସ ବିଧ୍ୱଂସ୍ତ କରିଦେଇଛନ୍ତି। କିଛି ଯେଉଁ ଗୁଡ଼ା ବଞ୍ଚିଯାଇଛି ତାକୁ ଆମେ ବର୍ତ୍ତମାନ ଦେଖୁଛେ। ଏଠି ଆପଣ ଯେତେବେଳେ ଆସିବେ ମନ୍ଦିରକୁ, ମନ୍ଦିରର ପୋଖରୀରେ ଯାଇ ଗୋଡ଼ ହାତ ଭଲ ଭାବରେ ଧୋଇକି ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ଏଠି ତୋରଣ ବାନ୍ଧିବା ପାଇଁ ତାଙ୍କର ଅଛି, ମାନସିକ ଯେଉଁମାନେ କରନ୍ତି ଏଇଠି ଆପଣଙ୍କର ତୋରଣକୁ ବାନ୍ଧିକି ମାନସିକ କରିକି ଯାଇପାରିବେ। ମାନସିକ ପୂର୍ଣ୍ଣ ହେଲା ପରେ ଆସିକି ମାଆଙ୍କର ଦର୍ଶନ କରିକି ପୁଣି ଯିବେ। ଏଇଟା ସୁନ୍ଦର ଜାଗା ଆଉ ବହୁ ପରିଚିତ ବି। ଯେଉଁମାନେ ଏଠି ମାନସିକ କରି ଯାଆନ୍ତି ସମସ୍ତଙ୍କର ମନସ୍କାମନା ମାଆ ପୂର୍ଣ୍ଣ କରନ୍ତି, କାହାରିକି କେବେ ହତାଶ କରନ୍ତି ନାହିଁ। ମାଆ କ'ଣ କେବେ କାହାର ହତାଶ କରିପାରିବେ? ଏଇ ମନ୍ଦିରଟିକୁ ଭୌମବଂଶର ରାଜା ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରିଥିବାର ପ୍ରମାଣ ଅଛି। ମନ୍ଦିର ଖୋଲିବାର ସମୟ ହେଉଛି ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ଖୋଲିବ। କେବଳ ମଝିରେ ମଧ୍ୟାହ୍ନ ଧୂପ ପାଇଁ କିଛି ସମୟ 1:30-2:30 ପର୍ଯ୍ୟନ୍ତ ଆମର ମନ୍ଦିର ବନ୍ଦ ରହେ। ତାପରେ 4ଟା ବେଳକୁ ଯେତେବେଳେ ପହଡ଼ ଖୋଲିବ, ସନ୍ଧ୍ୟା ଆଳତି ପାଇଁ ମାଆଙ୍କର ସନ୍ଧ୍ୟା ବେଶ କରିକି ପୁଣି ଆପଣଙ୍କର ପବ୍ଲିକ ଦର୍ଶନ ପାଇଁ ଛାଡ଼ିବେ। ଏଠି ମଧ୍ୟ ଜଗନ୍ନାଥ ତତ୍ତ୍ୱ, ପ୍ରଭୁ ଜଗନ୍ନାଥଙ୍କର ମହିମା ବି ଏଠି ଦେଖିବାକୁ ମିଳେ। ପଚାରି ବୁଝିଲି ଏଠି ମାଆଙ୍କ ପାଖରେ ପ୍ରଥମେ ଯେଉଁ ଭୋଗ ଦିଆଯାଏ ସେଇଟା ମହାପ୍ରସାଦ ହିଁ ମାଆଙ୍କୁ ପ୍ରଥମେ ଦିଆଯାଏ। ମହାପ୍ରସାଦ ଦେଲା ପରେ ଯାଇକି ସବୁ କାମ ଆରମ୍ଭ ହୁଏ। ଆପଣମାନେ ଯେତେବେଳେ ଆସିବେ ଏଇଠୁ ଭୋଗ ସାମଗ୍ରୀ ନେଇକି ମାଆଙ୍କୁ ଭୋଗ ଚଢ଼େଇ ପାରିବେ। ଏଠି ପଣ୍ଡାମାନଙ୍କର ଗୋଟିଏ ଜିନିଷ ଦେଖିଲି, ପଣ୍ଡାମାନଙ୍କୁ କ'ଣ ଏରିଆ ବଣ୍ଟା ହୋଇଛି ବୋଧେ, ସେମାନେ ପଚାରୁଛନ୍ତି, ପହଞ୍ଚୁ ପଚାରୁଛନ୍ତି ତୁମେ କେଉଁ ଏରିଆରୁ ଆସିଛ। ଯେଉଁ ଏରିଆରୁ ଆସିଛୁ ସେ ଅନ୍ୟ ବ୍ରାହ୍ମଣ ଆସିକି କେବେ ପୂଜା କରିବେ ନାହିଁ, ସେଇ ଏରିଆର ବ୍ରାହ୍ମଣ। ଯେମିତି ଆମ ଗାଁ କେଉଁଠି ସେ ପଚାରେ, ମୁଁ କହିଲି ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱରରୁ ନନା ଆସି ପହଞ୍ଚିଗଲେ। ଠିକ୍ ସେମିତି ମୁଁ ଯଦି କହିବି ଯେ ରାଉରକେଲାରୁ ଯିଏ ଆସିଥିବେ ରାଉରକେଲାବାଲା କହିବେ, ଯେମିତି ସମ୍ବଲପୁରବାଲା ସମ୍ବଲପୁର କହିବେ, ବ୍ରହ୍ମପୁର ବ୍ରହ୍ମପୁର କଥା କହିବେ, ସେ କହିଲେ ତାଙ୍କର ନନା ଆସିକି ଆପଣଙ୍କୁ ନେଇଯିବେ, ସୁରୁଖୁରୁରେ ଆପଣ ଦର୍ଶନ କରିବେ ଆଉ ଆସିବେ। ଚାରିପଟେ ମୁଁ ବର୍ତ୍ତମାନ ବେଢ଼ା ଭିତରେ ବୁଲିକି ଦେଖୁଥିଲି, ଗୁଡ଼େ ଦୋକାନ ବି ଅଛି ଯେଉଁଟା ଆପଣ ଯାହା କିଛି ଅଳ୍ପ କିଛି କିଣିବା ପାଇଁ ଚାହିଁବେ କିଣାକିଣି କରିପାରିବେ। କଣ୍ଢେଇ ଅଛି ଛୋଟ ପିଲାମାନଙ୍କ ପାଇଁ, କଣ୍ଢେଇ ଫଣ୍ଡେଇ ରଖିଛନ୍ତି ସବୁ, ଆପଣ ତାକୁ କିଣିପାରିବେ। ମୟୂରଚନ୍ଦ୍ରିକା ଦେଖନ୍ତୁ, ମୟୂରଚନ୍ଦ୍ରିକା ସୁନ୍ଦର ସୁନ୍ଦର ମୟୂରଚନ୍ଦ୍ରିକା ରଖିଛନ୍ତି, ଜେନୁଇନ୍ ରେଟ୍ରେ ବି ଦେଉଛନ୍ତି। ଦୀପ କିଣିଲି ମାଆ ଶାରଳାଙ୍କ ପାଖରେ ଦେବା ପାଇଁ, ଯାଉଛି ଦୀପଟା ଜାଳିବି। ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେତେବେଳେ ଦୀପ ଯେଉଁ ଦେଉଛନ୍ତି ଠିକ୍ ଦୀପ ଯେଉଁ ଜାଗାରେ ଦିଆଯାଏ, ଫ୍ରଣ୍ଟରେ ଗୋଟେ ଜାଗା ଛାଡ଼ିଛନ୍ତି ସେମାନେ, ସେଇଠି ଯାଇକି ହିଁ ଦୀପ ଦେବେ, ବାହାରେ ଅନ୍ୟ କେଉଁଠି ଦେବେ ନାହିଁ। ଆଉ ଯେତେବେଳେ ଦେଉଛନ୍ତି ଲୁଗାପଟାକୁ ଟିକିଏ ସାବଧାନରେ ଦେବେ, କାହିଁକି ନିଆଁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣଙ୍କର ସୁବିଧାରେ ଆରାମସେ ମାଆଙ୍କୁ ଡାକନ୍ତୁ ଆଉ ଦୀପ ଦିଅନ୍ତୁ। ଆସନ୍ତୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ଜୟ ମା, ଜୟ ମା, ଜୟ ମା ସାରଳା, ଜୟ ମା ସାରଳା। ମା ସମସ୍ତଙ୍କୁ ଭଲରେ ରଖ, ମା ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥା। ମାଆଙ୍କର ଆପଣମାନେ ବି ଦର୍ଶନ କରନ୍ତୁ। ମାଆ ହେଉଛନ୍ତି, 8ଟା ହାତ ମାଆଙ୍କର ଅଛି ଆଉ ସିଂହ ବାହିନୀ ରୂପରେ ମାଆ ଦର୍ଶନ ଦେଉଛନ୍ତି। ଇଏ ବିଗ୍ରହଟି ଆମର ମୁଁ ଦେଖୁଥିଲି ପଥରରେ ତିଆରି ହୋଇଛି। ତାଙ୍କର ଦକ୍ଷିଣ ପାଦଟି ସିଂହ ଉପରେ ଆଉ ମହିଷାସୁର ତଳେ ଅଛନ୍ତି, ମହିଷାସୁରକୁ ବଦ୍ଧ କରିଛନ୍ତି, ସେଥିପାଇଁ ମହିଷାମର୍ଦ୍ଦିନୀ ରୂପରେ ବି ଆପଣ ଦେଖିପାରିବେ ଆସିଲେ। ମନ୍ଦିର ଭିତରେ ଅନ୍ୟ ଦେବାଦେବୀମାନେ ବି ଅଛନ୍ତି, ପାର୍ଶ୍ୱ ଦେବାଦେବୀ ଯାହାକୁ କୁହନ୍ତି, ଆସନ୍ତୁ ତାଙ୍କର ଦର୍ଶନ କରିବା।
ଭିତରର ଦର୍ଶନ କରିକି ଆମେ ବାହାରକୁ ଆସିଲୁ ଟିକେ ଦେଖିବା ପାଇଁ। ବାହାରର ବି ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଗୋଟେ ପଟୁ ମୁଁ ଦେଖୁଥିଲି ରାସ୍ତା ଆସିଛି ମେନ୍ ରୋଡ଼, ଯେଉଁଟା ପାରାଦୀପ ରୋଡ଼ରେ ଯିବେ ତିର୍ତ୍ତୋଲ ପୂର୍ବରୁ, ଏଇଟା ଡାହାଣ ପଟେ ପଡ଼ିବ। ଡାହାଣ ପଟେ ଆପଣ ଆସିଲେ ସେଠୁ 5 କିଲୋମିଟର ପଡ଼ୁଛି ମନ୍ଦିର। ଏପଟେ ଜଗତସିଂହପୁର ଠାରୁ ଆସିବା ପାଇଁ ମଧ୍ୟ ରାସ୍ତା ଅଛି, ସୁନ୍ଦର ରାସ୍ତା ବୋଲି ଲୋକ ଯାହା କୁହନ୍ତି। ସୁନ୍ଦର, ମୁଁ ତ ସେପଟେ ଯାଇନି, ସୁନ୍ଦର ରାସ୍ତା ବୋଲି କୁହନ୍ତି। ଆମେ ଯେଉଁ ସାଙ୍ଗମାନେ ଆସିଛୁ ସମସ୍ତେ ଦେଖିସାରିଲା ପରେ ବର୍ତ୍ତମାନ ବାହାରିବୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ଆମକୁ ଯାହା ଲାଗୁଛି 7:30 ସନ୍ଧ୍ୟା ହୋଇଯିବ, ତେଣୁ ମୋତେ ଏଇଠି ଭିଡ଼ିଓଟିକୁ ବନ୍ଦ କରିବାକୁ ପଡ଼ିବ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଶାନ୍ତି, ସୁସ୍ଥ, ନିରୋଗୀ ଜୀବନ ଅତିବାହିତ କରନ୍ତୁ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଏଥର ପାଇଁ ତାହେଲେ ଏତିକି, ପୁଣି ଆସିବି ଆସନ୍ତା ଥରକୁ। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ୍, ଜୟ ଉତ୍କଳ ଜନନୀ।